ଦିବସ ସହ ଆଜି ହେଉଛି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ଓଡ଼ିଶା ପୋଲିସର 27ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହେଉଛି। ରାଉରକେଲା ସହରରେ 27ତମ ଓଡ଼ିଶା ପୋଲିସ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଆଜି ରାଉରକେଲା ସହରର ପୋଲିସ ପ୍ରଦର୍ଶନୀ ପଡ଼ିଆରେ ଏହି ଦିବସ ପାଳନ କରାଯାଇଛି। ରାଉରକେଲା ଏସ୍ପି ଶ୍ରୀ ମୁକେଶ କୁମାର ଭାମୁଙ୍କ ନିର୍ଦ୍ଦେଶକ୍ରମେ ଏହି ପୋଲିସ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତ ପୋଲିସର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରଥମେ ପ୍ୟାରେଡ୍ କରିଥିଲେ ଏବଂ ବନ୍ଦେ ଉତ୍କଳ ଜନନୀ ସମ୍ମାନ କରିଥିଲେ। ଏହାପରେ ରାଉରକେଲା ଏସ୍ପି ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପୋଲିସମାନେ ନିଜର କର୍ତ୍ତବ୍ୟକୁ ସୁଚାରୁରୂପେ ପାଳନ କରିବାକୁ ସଂକଳ୍ପ କରିଥିଲେ। ମୁଖ୍ୟ ଅତିଥି କର୍ତ୍ତବ୍ୟନିଷ୍ଠ ପୋଲିସମାନଙ୍କୁ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।